ବର୍ଷେ ପୂର୍ତ୍ତି ବର୍ଷରେ ଯେଉଁ ବିଫଳତା ହେଇଛି ତାକୁ ନେଇକରି ଆମେ ଜନଜାଗରଣର ଯେଉଁ ଆହ୍ୱାନ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ କର୍ମକର୍ତ୍ତା ସମ୍ମିଳନୀରେ 3 ଦିନ ତଳେ, ତାର ପ୍ରତୀକାତ୍ମକ ଭାବରେ ଆଜି ଓଡ଼ିଶାର ସବୁ ବିଧାୟକ ଏମ୍ପି ବିଜେଡିର ଏବଂ ଯେଉଁମାନେ ଲଢ଼ିଥିଲେ ସବୁ ନିର୍ବାଚନ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି କୋଟି କୋଟି ଓଡ଼ିଆଙ୍କର, ସେମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି। ବର୍ଷା ସତ୍ତ୍ୱେ ଏ ପ୍ରତିବାଦ କରୁଛନ୍ତି, ସରକାରକୁ ଚେତାବନୀ ଦେଉଛନ୍ତି ଏବଂ ଜନଜାଗରଣ ଅଭିଯାନର ଯେଉଁ ଆହ୍ୱାନ ତାକୁ ଆଗକୁ ନେବେ ଏବଂ ଯେଉଁ ସଂକଳ୍ପ ନେଇଥିଲେ ଇଏ ତାର ପ୍ରଥମ ଝଲକ। ୟା ପରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ, ଜନଜାଗରଣର କାର୍ଯ୍ୟକ୍ରମକୁ ନିଆଯିବ। ସରକାର ନଚେତିଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ମୁଖ୍ୟମନ୍ତ୍ରୀ କହିଲେ ଯେ ଗତ ସରକାରରେ ଥାର୍ଡ ଫ୍ଲୋର ତୃତୀୟ ମହଲା ଲୋକଙ୍କ ପାଖକୁ ଯାଉନଥିଲା, ଆମେ କିନ୍ତୁ ଯାଉଛୁ। କାମ କ'ଣ ହଉଛି? ଯୋଉ କାମ ହେଇଛି ତାର ଇଣ୍ଡିକେଟରରୁ ଜଣାଯାଉଛି। ଆମ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅବନତି ଆଡ଼କୁ ଯାଉଛି, ଆମର ଫାଇନାନ୍ସିଆଲ ଯୋଉ ସ୍ୱାସ୍ଥ୍ୟ ସେ ବି ଖରାପ ହଉଛି, ଯୋଉଥିପାଇଁ ନୀତି ଆୟୋଗ ପୁରସ୍କାର କରିଥିଲା। ଲୋକ ଗାଁ ଗହଳିରେ ନାହିଁ ନଥିବା ଦୁର୍ଦ୍ଦନୀୟ ମୃତ୍ୟୁ ମୁଖରେ ପଡୁଛନ୍ତି। ଯୋଉ ବିଏସ୍ୱାଇ ଚେଞ୍ଜ ହେଲା ତାର ମୋଡାଲିଟି କିଛି ସାହାଯ୍ୟ କରୁନାହିଁ ଏବଂ ଯୋଉଟା ମହିଳାମାନଙ୍କୁ ଯାହା କୁହାଯାଇଥିଲା ତାହା ଦିଆଯାଇନି, ପାର୍ଟ ପୂରଣ ହେଇଛି। ସେମିତି ଚାଷୀମାନଙ୍କୁ ଯାହା କୁହାଯାଇଥିଲା ତା ପାର୍ଟ ପୂରଣ ହେଇଛି। ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ 1.5 ଗୁଣା ଉତ୍ପାଦନ ଖର୍ଚ୍ଚ ଦେବା କଥା ଏବଂ ସବୁ କ୍ଷେତ୍ରରେ ଆଦିବାସୀ, ହରିଜନ ଏବଂ ଆଇନ ଶୃଙ୍ଖଳାର ଦ୍ରୁତ ଅବନତି, କନଭିକ୍ସନ ରେଟ୍ ଗଲା ବର୍ଷରେ କମ୍, ମୁଣ୍ଡ ପିଛା ଆୟ ଯୋଉ ବଢିବାର ଥିଲା ଏବଂ ଆର୍ଥିକ ସମୃଦ୍ଧି ତାହା ବି କମି କମି ଯାଉଛି, ଇଆଡ଼େ ଇନକମ୍ କମି କମି ଯାଉଛି। ତେଣୁ ଓଡ଼ିଶା କେବଳ କହିଲେ ହେବନି, ଇଭେଣ୍ଟ ମ୍ୟାନେଜମେଣ୍ଟ କଲେ ହେବନି, ତାକୁ ଯାହା କହୁଛନ୍ତି ତାକୁ ପ୍ରତିପାଳନ ହେବା ଦରକାର। ସେଇଥିପାଇଁ ଏ ଚେତାବନୀ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଚେତାବନୀ ଦେଉଛୁ ରାଜରାସ୍ତାରେ ଏବଂ ତାକୁ ଜନଜାଗରଣ ଜରିଆରେ ତଳକୁ ନିଆଯିବ।